ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ବହିର ଫଲାନି ଓ ଶାକାନି ବିଷୟଟି ପଢ଼ିବା। ପ୍ରଥମେ ଫଲାନି ବିଷୟଟି ପଢ଼ିବା। ଫଲାନିର ଅର୍ଥ ହେଲା ଫଳ। ପ୍ରଥମେ ନାରିକେଲମ୍। ନାରିକେଲମର ଅର୍ଥ ହେଲା ନଡ଼ିଆ। କଦଳୀ କଦଳୀ, ଦାଡ଼ିମମ୍ ଡାଳିମ୍ବ, ପନସମ୍ ପଣସ, ବୀଜପୁରମ୍ ପିଜୁଳି, ଆମ୍ରମ୍ ଆମ୍ବ, ବିଲ୍ୱମ୍ ବେଲ, ତାଲହ ତାଳ, ନାରଙ୍ଗ ଫଲମ୍ କମଳା, ଦ୍ରାକ୍ଷା ଅଙ୍ଗୁର, କର୍କଟି କାକୁଡ଼ି, ପାରାବତମ୍ ସେଓ। ଆମେ ଏବେ ଫଲାନି ବିଷୟରେ ଜାଣିଲେ। ତାପରେ ଶାକାନି ବିଷୟଟି ପଢ଼ିବା। ଶାକାନିର ଅର୍ଥ ହେଲା ପରିବା। ଆଲୁକମ୍ ଆଳୁ, ବାର୍ତ୍ତାକି ବାଇଗଣ, ରକ୍ତ ବାର୍ତ୍ତାକି ବିଲାତି ବାଇଗଣ ବା ଟମାଟୋ, ଭେଣ୍ଡିକା ଭେଣ୍ଡି, ପଟଲୋହ ପୋଟଳ, ଶୋଭାଞ୍ଜନହ ସଜନା ଛୁଇଁ, କର୍କାରୁ ପାଣି କଖାରୁ, ଘୋଷକମ୍ ଜହ୍ନି, ପଲାଣ୍ଡୁହ ପିଆଜ, ଲସୁନମ୍ ରସୁଣ, ଆଦ୍ରକମ୍ ଅଦା, ମରିଚହ ଲଙ୍କା। ଆମେ ଏବେ ଶାକାନି ବିଷୟଟି ଜାଣିଲେ। ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ। ଏଇଭଳି ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଅନୁପମା କ୍ଲାସେସ୍କୁ ସବସ୍କ୍ରାଇବ୍ କରନ୍ତୁ।